ଆମର କୋଭିଡ୍ ଭ୍ୟାକ୍ସିନ୍ ଟୀକାକରଣ କାର୍ଯ୍ୟକ୍ରମ 16 ତାରିଖରେ ଆରମ୍ଭ ହେଲା। 16 ତାରିଖ ଦିନ ଆମେ 161 ଟୀକାକରଣ କେନ୍ଦ୍ର କରିଥିଲୁ, ସେଥିରେ ଆମେ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେଇଥିଲୁ। ତା ପରଦିନ ରବିବାର ଦିନ ଆମର ବନ୍ଦ ରହିଥିଲା, ଯେହେତୁ ଆମର ବହୁତ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିଲେ, ସେମାନଙ୍କୁ ଅବଜରଭେସନ୍ ରଖିଥିଲୁ, ତେଣୁ ବନ୍ଦ ଥିଲା। କିନ୍ତୁ ଆଜିଠୁ ପୁଣି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆମେ ଆମ ପୁରା ରାଜ୍ୟରେ 380 ଟୀକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟୀକାଦାନ କରିବାର ଲକ୍ଷ୍ୟ ରଖିଛୁ ଆଜି। ଏବଂ ଆଜିଠୁ କାର୍ଯ୍ୟ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରି ଆମେ ପ୍ରଥମ ପର୍ଯ୍ୟାୟର ସମସ୍ତଙ୍କୁ ଟୀକାକରଣ କରିବୁ। ତେଣୁ ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16,1698 ଟୀକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେହି ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟୀକାଦାନ କରିବୁ। ଆମର ଟୋଟାଲ ଆମେ ପାଇଥିଲୁ କୋଭିଶିଲ୍ଡ 4,08,000 ଏବଂ କୋଭାକ୍ସିନ୍ ପାଇଥିଲୁ ଆମେ 20,000, ଟୋଟାଲ 4,28,000। 4,28,000 ଭିତରେ ଆମର 10% ରହିଲା ବଫର ଆର୍ ୱେଷ୍ଟେଜ୍, ତେଣୁ ଆଉ ବାକି ଯାହା ଟୀକା ରହିଲା ଆମେ ତାକୁ 2 ଭାଗ କରିକି ଦେଲୁ। ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ଚାଲିଛି, ସେକେଣ୍ଡ ଡୋଜ୍ ପାଇଁ ବି ଆମେ ଟୀକା ଆମ ପାଖରେ ରଖିଛୁ। ତେଣୁ ତା ଅନୁସାରେ ଆମର ଧାର୍ଯ୍ୟ ଥିଲା ଲକ୍ଷ୍ୟ ଯେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାର ଲକ୍ଷ୍ୟ ଥିଲା। ବର୍ତ୍ତମାନ 16 ତାରିଖ ଦିନ ଆମର 13,980 ଜଣଙ୍କୁ ଆମେ ଦେଇସାରିଲୁ, ଆଉ 178,575 ଜଣ ରହିଲେ ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ। ତେଣୁ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଆମେ ଆମର ପ୍ରତିଦିନ ଅନୁସାରେ ଆଜିଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେତୋଟି ଆମେ ସେସନ୍ କରିବୁ ତାହା ଆମେ ପ୍ଲାନ୍ କରିଦେଇଛୁ, ଏବଂ ସେ ସେସନ୍ ଅନୁସାରେ ଆମର 25 ତାରିଖ ଦିନ ଆମେ ସମସ୍ତଙ୍କୁ ଟୀକାକରଣ କରିଦେବୁ। ଏକ ଲକ୍ଷ 78,000 ଆଉ ଯାହା ବାକି ରହିଛନ୍ତି ଆଜିଠୁ ଆରମ୍ଭ କରିକି 25 ତାରିଖ ଭିତରେ ସେମାନଙ୍କର ଟୀକାଦାନ ଆମେ ଶେଷ କରିବୁ। ଆମେ ସେସନ୍ ତାରିଖ ଅନୁସାରେ ଆମର ଆଜି 380 ସେସନ୍ କଲୁ, 19 ତାରିଖ ଆସନ୍ତାକାଲି 192 ସେସନ୍ କରିବୁ, 20 ତାରିଖ ଦିନ 92, 21 ତାରିଖ ଦିନ 436, 22 ତାରିଖ 141, 23 ତାରିଖ 178 ଏବଂ 25 ତାରିଖ 279, ଟୋଟାଲ 1698 ସେସନ୍ ଆମେ କରିକି ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। 1,78,575 ଯେଉଁ ବାକି ଅଛନ୍ତି ଆଉ ସେମାନଙ୍କୁ ଆମେ ଦେଇଦେବୁ। 1,92,555 ହେବ ଟୋଟାଲ। ଆମକୁ ଯେତିକି ଟୀକା ଆସିଥିଲା ସମସ୍ତଙ୍କୁ ପର୍ଯ୍ୟାପ୍ତ ନଥିଲା, ତେଣୁ ଯେତିକି ଟୀକା ଆସି ତା ଅନୁସାରେ ଆମର 1,92,555 ଜଣଙ୍କୁ ଦେବାର ଲକ୍ଷ୍ୟ ଥିଲା। ତା ଭିତରୁ ଆମେ ଗତ 16 ତାରିଖ ଦିନ 13,980 ଜଣଙ୍କୁ ଦେଇସାରିଛୁ, ଆଉ ଯାହା ବାକି ରହିଲେ 178,575 ସେମାନଙ୍କୁ ଆମେ 25 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବେ ଟୀକାଦାନ କରିବାର ଲକ୍ଷ୍ୟ ରଖିଛୁ। ତାପରେ ପର ପର୍ଯ୍ୟାୟରେ ପୁଣି ଯେଉଁ ଟୀକା ଆସିବ ସେତିକିବେଳେ ଆମେ ପୁଣି ପ୍ଲାନ୍ କରିବୁ, ସେହି ଟୀକା ଅନୁସାରେ ଆମେ କେତେ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଦେଇପାରିବୁ। ଯେଉଁମାନେ 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ ସେମାନଙ୍କ ପାଇଁ ବି ଆମେ ଟୀକା ଆମ ପାଖରେ ଷ୍ଟୋର୍ରେ ଅଛି, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ରେ ଆମେ ରଖିଛୁ। ସେମାନଙ୍କର 2 ଦିନ ଆଗରୁ ତାଙ୍କ ପାଖକୁ ମେସେଜ୍ ଯିବ ଯେ ଆପଣଙ୍କର ଟୀକାକରଣ ଅମକ ତାରିଖରେ ଅମକ ଜାଗାରେ ଅଛି, ତେଣୁ ଆପଣ ଆସିବେ, ହେଇଯିବ।